Hello everyone, welcome back to my YouTube channel. ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ ଆଉ ମୁଁ ମଧ୍ୟ ଅଳ୍ପ ଭଲରେ ଅଛି। ମୁଁ ଆଜି ଆମ ଘର ଛାତ ଉପରେ ଆସିକି ଭିଡ଼ିଓ ବନଉଛି। ତ ଆମ ଘରର ଛାତ ଉପରଠୁ ଭ୍ୟୁ କେମିତି କିଛି ଅଛି, ଆଜି ମୁଁ ଭିଡ଼ିଓ ବନେଇବାର କିଛି ପର୍ସନାଲ ରିଜନ୍ ଅଛି, ତ ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛି। ସେଇଟା ପାଇଁ ମୁଁ ଆଜି ବ୍ଲଗ୍ ବନଉଛି। ମୋର ଭିଡ଼ିଓ ବନେଇବାର କାରଣ ହେଉଛି ମୋର ଦେହ ଭଲ ନଥିଲା ଆଉ ମୋର କିଛି ପର୍ସନାଲ ପ୍ରୋବ୍ଲେମ୍ ଥିଲା। ତ ମୁଁ ଗତ କିଛି ଦିନ ହେଲା ମୁଁ କୁଆଡ଼େ ଯାଉନଥିଲି କି କିଛି କରୁନଥିଲି, ତ ସେଇଟା ପାଇଁ ମୁଁ କିଛି ବ୍ଲଗ୍ ବନେଇ ପାରୁନଥିଲି। ତ ଆଜି ଟିକେ ଭଲ ଲାଗୁଛି, ସେଇଟା ପାଇଁ ଆପଣମାନଙ୍କ ସହିତ ସେୟାର କରିବି ଭାବିକି ମୁଁ ଆଜି ବ୍ଲଗ୍ ବନଉଛି। ସେଇ 4-5 ଦିନ ଭିତରେ କେମିତି କ'ଣ ରହିଲି, କେମିତି କ'ଣ ହେଲା, କେମିତି କିଛି ନାହିଁ, ମୁଁ ତମକୁ ଭିଡ଼ିଓରେ ଡିଟେଲ୍ ସେୟାର କରିବି। ଅଧିକ ପ୍ରୋବ୍ଲେମ୍ ମୋତେ ଜ୍ୱର ହେଇଥିଲା ଆଉ ଦେହରେ କିଛି ବାହାରୁଥିଲା, ତ ସେଇଟା ପାଇଁ ମୁଁ କୁଆଡ଼େ ଯାଉନଥିଲି, ଘରେ ହିଁ ରହୁଥିଲି। ତ ମୋତେ କିଛି ଭଲ ଲାଗୁନଥିଲା, ପୁରା ଜ୍ୱର ସିରିୟସ୍ ହେଉଥିଲା ମୋତେ। ମୋ ଘର ଲୋକ ସବୁ ଚିନ୍ତିତରେ ପଡ଼ିଯାଇଥିଲେ, ମୋତେ ବି ବହୁତ ଦୁଃଖ ଲାଗୁଥିଲା। ତ କ'ଣ କରିବି, ମୋତେ ବି ପୁରା ସିରିୟସ୍ ଜ୍ୱର ହେଇଯାଇଥିଲା। ଆଉ ଆଜି ଟିକେ ଭଲ ଲାଗୁଛି ମୋତେ। ଆଉ ପର୍ସନାଲ ରିଜନ୍ କହିବାକୁ ଗଲେ ଭାଇ, ଆମମାନେ ଯାହାକୁ ଅଧିକ ଭରସା କରୁ ସେମାନେ ହିଁ ଲାଷ୍ଟରେ ଧୋକା ଦେଇଥାନ୍ତି। ତ କହିପାରୁନି ଭାଇ ଖୋଲିକି, ତ ବହୁତ କଷ୍ଟ ଲାଗୁଛି ଦିଲ ଭିତରେ। ଏତିକିରେ ବୁଝିପାରୁଥିବେ ମୋର କହିବାର କାରଣ କ'ଣ। ତ ଗାଇଜ, ଆଗକୁ ମୁଁ କ'ଣ କରିବି କ'ଣ ନାହିଁ ମୁଁ କିଛି ଭାବି ପାରୁନି ଭାଇ। ଲାଇଫରେ ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ହେଉଥିବ, ସେମିତି ମୋର ବି ଗୋଟେ ଏବେ ପ୍ରୋବ୍ଲେମ୍ ହେଇଯାଇଛି। ତ ମୁଁ କିଛି ଜାଣିପାରୁନି କ'ଣ କଲେ ଠିକ୍ ହେବ, କ'ଣ କ'ଣ ଭୁଲ ହେବ, ନା ମୁଁ କ'ଣ କରୁଛି। ତ ଗାଇଜ, ମୋ ଲାଇଫରେ ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମୁଁ କାହାକୁ କିଛି କହିପାରୁଛି ନା ମୋ କଥା କିଏ ବୁଝିପାରୁଛନ୍ତି। ତ ଲାଇଫରେ ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ହେଉଥିବ, ମୋର ବି ସେମିତି କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ତ ମୁଁ କିଛି କହିପାରୁନି କାହାକୁ କି କିଛି ସେୟାର କରିପାରୁନି ଭାଇ। ମନ ଭିତରେ ବହୁତ କଥା ଚାପିକି ରଖିଯାଇଛି, ତ ବହୁତ କଷ୍ଟ ଲାଗୁଛି ଭାଇ ଏତେ ସବୁ ସେୟାର କରିଲା ବେଳକୁ। Thank you so much guys ମୋର ବ୍ଲଗ୍ ଦେଖିଥିବାରୁ। ଆଉ ବ୍ଲଗ୍ ଦେଖିକି ଜାଣିପାରୁଥିବେ ମୋର କଣ୍ଡିସନ୍ କେମିତି ଅଛି ଆଉ ମୁଁ କେଉଁ ଅବସ୍ଥାରେ ଅଛି ବର୍ତ୍ତମାନ। ତ ମୁଁ କିଛି କହିପାରୁନି ଭାଇ। ଆଜିର ବ୍ଲଗ୍ ଏଇଠି ଶେଷ କରୁଛି।